ଜୟ ଶ୍ରୀରାମ। ରାମାୟଣ ମହାଭାରତ ସମ୍ବନ୍ଧିତ ସମସ୍ତ କାହାଣୀ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ରାମାୟଣ ସମ୍ବନ୍ଧିତ ଏକ ରୋଚକ ତଥ୍ୟ ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଡେରି ନକରି କାହାଣୀଟିକୁ ଆରମ୍ଭ କରୁଛି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କ'ଣ ଆପଣମାନଙ୍କୁ ଜଣାଅଛି ଶ୍ରୀରାମଚନ୍ଦ୍ରଙ୍କର ଜଣେ ଭଉଣୀ ଥିଲେ? ହଁ ଆଜ୍ଞା, ଶ୍ରୀରାମଚନ୍ଦ୍ରଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାମ ହେଉଛି ଶାନ୍ତା। ଶ୍ରୀରାମଚନ୍ଦ୍ରଙ୍କର ଜନ୍ମର ବହୁ ବର୍ଷ ପୂର୍ବରୁ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର ଏକମାତ୍ର ପୁତ୍ରୀ ସନ୍ତାନ ଥିଲେ ଶାନ୍ତା। ଏକଦା ଅଙ୍ଗ ଦେଶର ରାଜା ରମ୍ପଦ ଏବଂ ତାଙ୍କର ପତ୍ନୀ ଭର୍ଷିଣୀ, ଯିଏ ହେଉଛନ୍ତି ରାଣୀ କୌଶଲ୍ୟାଙ୍କର ବଡ଼ ଭଉଣୀ, ସେ ଥରେ ଅଯୋଧ୍ୟା ଭ୍ରମଣରେ ଆସିଥିଲେ। ଅଯୋଧ୍ୟା ଭ୍ରମଣରେ ଆସିଥିବା ସମୟରେ ରାଜା ରମ୍ପଦଙ୍କର ଭେଟ ହୋଇଥିଲା ରାଜା ଦଶରଥଙ୍କ ସହିତ। ରାଜା ଦଶରଥଙ୍କ ସହିତ ରମ୍ପଦ ଏବଂ ତାଙ୍କ ପତ୍ନୀଙ୍କର ବାର୍ତ୍ତାଳାପରୁ ଦଶରଥ ଜାଣିପାରିଲେ କି ସନ୍ତାନ ଅଭାବରୁ ରାଜା ରମ୍ପଦ ବହୁତ ଦୁଃଖରେ ଅଛନ୍ତି। ରାଜା ରମ୍ପଦଙ୍କର ଏହି ଦୁଃଖକୁ ଦୂର କରିବା ପାଇଁ ରଘୁବଂଶୀ ଶ୍ରୀ ଦଶରଥ ତାଙ୍କର ପୁତ୍ରୀ କନ୍ୟାଙ୍କୁ ରାଜା ରମ୍ପଦଙ୍କୁ ଦାନ କରିଦେଲେ। ଦାନରେ ପୁତ୍ରୀ ପାଇ ରାଜା ରମ୍ପଦ ଏବଂ ତାଙ୍କ ପତ୍ନୀ ଭର୍ଷିଣୀ ବହୁତ ଆନନ୍ଦିତ ହେଲେ ଓ ଅଯୋଧ୍ୟାରୁ ଅଙ୍ଗଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ରାଣୀ ଭର୍ଷିଣୀ ଏବଂ ରାଜା ରମ୍ପଦ ପୁତ୍ରୀ ଶାନ୍ତାଙ୍କର ବାଲ୍ୟଲୀଳାକୁ ଉପଭୋଗ କରିଚାଲିଥିଲେ। ଏକଦା ଏକ ସମୟ ଆସିଲା, ଅଙ୍ଗଦେଶର ଜଣେ ବ୍ରାହ୍ମଣ ତାଙ୍କର ଫସଲ ପାଇଁ ରାଜା ରମ୍ପଦଙ୍କ ପାଖକୁ ସାହାଯ୍ୟ ଆଶାରେ ଆସିଥିଲେ। ରାଜା ରମ୍ପଦ ପୁତ୍ରୀଙ୍କ ସହିତ ଖେଳରେ ଏତେ ବ୍ୟସ୍ତ ଥିଲେ ଯେ ସେ ବ୍ରାହ୍ମଣଙ୍କର ଗୁହାରିକୁ ଶୁଣି ପାରିନଥିଲେ। ଶେଷରେ ବ୍ରାହ୍ମଣ ରାଜାଙ୍କ ଦରବାରରୁ ଫେରି ଯାଇଥିଲେ। ବ୍ରାହ୍ମଣ ଜଣକ ରାଜାଙ୍କ ଦରବାରରୁ ଫେରିଯିବା ଖବର ପାଇ ସେ ରାଜ୍ୟର ସମସ୍ତ ବ୍ରାହ୍ମଣମାନେ ଅଙ୍ଗଦେଶ ଛାଡ଼ି ଅନ୍ୟ ଦେଶକୁ ପଳାୟନ କଲେ। ସେହି ସବୁ ବ୍ରାହ୍ମଣମାନେ ବର୍ଷାର ଦେବତା ଦେବରାଜ ଇନ୍ଦ୍ରଙ୍କର ଭକ୍ତ ଥିଲେ। ଯେତେବେଳେ ଦେବରାଜ ଇନ୍ଦ୍ର ଏକଥାକୁ ଜାଣିପାରିଲେ, ସେ ଅଙ୍ଗଦେଶରେ ହେବାକୁ ଥିବା ବର୍ଷାକୁ ରୋକିଦେଲେ। ଫଳସ୍ୱରୂପ ଅଙ୍ଗଦେଶର ଚାଷୀମାନଙ୍କର ଫସଲରେ ବହୁତ କ୍ଷତି ହେଲା। ଯେତେବେଳେ ରାଜା ରମ୍ପଦ ଏ ବିଷୟରେ ସୂଚନା ପାଇଲେ, ସେ ବହୁତ ଅନୁତାପ ଓ ଦୁଃଖ ପ୍ରକାଶ କଲେ ଓ ତାଙ୍କ ରାଜ୍ୟର ସେ ସମୟରେ ଯେଉଁ ଦୁଃଖର ସ୍ଥିତି ଚାଲିଥିଲା, ସେ ଦୁଃଖର ନିଦାନ କରିବା ପାଇଁ ଏବଂ ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଯାଇ ପହଞ୍ଚିଲେ ଋଷି ଶୃଙ୍ଗୀଙ୍କ ପାଖରେ। ବହୁ ଅନୁରୋଧ କରିଲା ପରେ ଋଷି ଶୃଙ୍ଗୀ ରାଜାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଓ ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ପରେ ଦେବରାଜ ଇନ୍ଦ୍ର ପ୍ରସନ୍ନ ହେଲେ ଓ ଅଙ୍ଗଦେଶରେ ବର୍ଷା କରାଇଲେ। ଋଷି ଶୃଙ୍ଗୀଙ୍କର ଏହି ଯଜ୍ଞ ପରେ ରାଜା ରମ୍ପଦ ଋଷି ଶୃଙ୍ଗୀଙ୍କ ଉପରେ ବହୁତ ଖୁସି ହୋଇଗଲେ ଓ ଏହାପରେ ସେ ତାଙ୍କର ପୁତ୍ରୀ ଶାନ୍ତାଙ୍କର ବିବାହ ଋଷି ଶୃଙ୍ଗୀଙ୍କ ସହିତ କରାଇଦେଲେ। ଏହାପରେ ଦେବୀ ଶାନ୍ତା ଓ ଋଷି ଶୃଙ୍ଗୀ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା ଦଶରଥ ପୁତ୍ରୀ ଶାନ୍ତାଙ୍କୁ ଦାନ କରିସାରିଲା ପରେ ତାଙ୍କର ଆଉ କୌଣସି ପୁତ୍ର ସନ୍ତାନ ପୁତ୍ରୀ ସନ୍ତାନ ନଥିବାରୁ ରାଜା ଦଶରଥ ବହୁତ ଦୁଃଖିତ ଥିଲେ। ଏକଦା ଏ ନେଇ ରାଜା ଦଶରଥ କୁଳଗୁରୁ ବଶିଷ୍ଠଙ୍କ ସହିତ ଆଲୋଚନା କରୁଥିଲେ। ଆଲୋଚନା ଶେଷରେ କୁଳଗୁରୁ ବଶିଷ୍ଠ ରାଜାଙ୍କୁ କହିଲେ କି, ରାଜା, ଆପଣ ଏକ ପୁତ୍ର କାମିଷ୍ଠି ଯଜ୍ଞ କରନ୍ତୁ ଓ ଏହି ଯଜ୍ଞକୁ ଆପଣଙ୍କର ଜାମାତା ଶୃଙ୍ଗୀଙ୍କ ଦ୍ୱାରା ଅନୁଷ୍ଠିତ କରନ୍ତୁ। କୁଳଗୁରୁ ବଶିଷ୍ଠଙ୍କର ମାର୍ଗଦର୍ଶନ ପରେ ରାଜା ଦଶରଥ ଯାଇ ପହଞ୍ଚିଲେ ଋଷି ଶୃଙ୍ଗୀଙ୍କ ପାଖରେ। ରାଜାଙ୍କର ସମସ୍ତ ଦୁଃଖ ଶୁଣି ସାରିଲା ପରେ ଶୃଙ୍ଗୀ ଋଷି ଆସି ପହଞ୍ଚିଲେ ଅଯୋଧ୍ୟାରେ ଏବଂ ତାପରେ ଶୃଙ୍ଗୀ ଋଷି ଏକ ପୁତ୍ର କାମିଷ୍ଠି ଯଜ୍ଞର ଆୟୋଜନ କଲେ। ତାପରେ ପୁତ୍ର କାମିଷ୍ଠି ଯଜ୍ଞର ଫଳସ୍ୱରୂପ ରାଜା ଦଶରଥଙ୍କୁ 4 ପୁତ୍ରର ପ୍ରାପ୍ତି ହେଲା। ଆପଣ ଜାଣିଛନ୍ତି 4 ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ଶ୍ରୀ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ରାମାୟଣରେ ବର୍ଣ୍ଣିତ ଅଛି କି ଏହି ପୁତ୍ର କାମିଷ୍ଠି ଯଜ୍ଞରେ ରାଜା ଦଶରଥଙ୍କର ଜୀବନଯାକର ସବୁ ପୁଣ୍ୟ ଆହୁତିରେ ଲାଗିଥିଲା। ରାମାୟଣର ଏହି ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।